ଲୁଣିଆ ଗୁଳିକାଣ୍ଡକୁ ଆଜି ପୂରିଛି 79 ବର୍ଷ। ସେହି ଶହୀଦନଗର ମାଟିରେ 9 ଜଣ ବୀରପୁରୁଷ ନିଜର ପ୍ରାଣବଳି ଦେଇ ସ୍ୱାଧୀନତାର ଇତିହାସରେ ନିଜର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଦେଇଛନ୍ତି। ତାଙ୍କରି ସ୍ମୃତିରେ ଆଜି ଏହି ପବିତ୍ର ଶହୀଦ ଦିବସ ପାଳନ କରାଯାଉଛି। ପ୍ରତ୍ୟେକଟି ଅଞ୍ଚଳବାସୀ ନିଜକୁ ଗର୍ବିତ ଅନୁଭବ କରନ୍ତି ଯେ ସେମାନେ ଏହି ବୀରଭୂମିରେ ଜନ୍ମଗ୍ରହଣ କରିଥିବାରୁ। ଆଜି ଏହି ପବିତ୍ର ଦିନରେ ପୁଣି ସେହି ଇତିହାସର ସ୍ୱର୍ଣ୍ଣମୟ ପୃଷ୍ଠାକୁ 79 ବର୍ଷ ପୂରିଛି। ତଥାପି ଆଜି ସେହି ବୀର 9 ଜଣ ଶହୀଦ ସମସ୍ତଙ୍କ ମନରେ ଅମର ହୋଇ ରହିଛନ୍ତି ଏବଂ ତାଙ୍କ ବୀରତ୍ୱର ଗୁଣଗାନ କରି ସମସ୍ତ ଅଞ୍ଚଳବାସୀ ତାଙ୍କ ସ୍ମୃତିରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏତେ ଅବସରରେ ଆୟୋଜିତ ସ୍ମୃତି ସଖ୍ୟର ସଭାରେ ଶହୀଦ ସ୍ମୃତି କମିଟିର ସଭାପତି ଧାମନଗର ବିଧାୟକ ଶ୍ରୀ ବିଷ୍ଣୁ ଚରଣ ସେଠୀଙ୍କ ନେତୃତ୍ୱରେ ଶହୀଦ ପରିବାରଙ୍କୁ ସମ୍ମାନିତ କରାଯିବା ସହ ଶହୀଦମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ତତ୍ସହିତ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଥମେ ତିଳତର୍ପଣ ପରେ ପତାକା ଉତ୍ତୋଳନ ହୋଇଥିଲା ଏବଂ ଶହୀଦମାନଙ୍କୁ ସର୍ବଦଳ ନିର୍ବିଶେଷରେ ମାଲ୍ୟାର୍ପଣ କରାଯାଇଥିଲା। ସରକାରଙ୍କ କୋଭିଡ୍ ନିୟମ ପାଳନ କରି ସମସ୍ତ କାର୍ଯ୍ୟ ସୁସମୟରେ ଏବଂ ସୁଚାରୁ ରୂପେ ବିଧିବଦ୍ଧ ରକ୍ଷା କରି ଶହୀଦ ଦିବସ ପାଳନ କରାଯାଇଛି। ପୁରିଲା ଶହୀଦ 79ତମ ଶହୀଦ ଦିବସ ଉପଲକ୍ଷେ ଆମେ ସମସ୍ତେ ଏଠି ଆଜି ମାଲ୍ୟାର୍ପଣ କଲୁ। ମୁଁ 1942 ମସିହା ଯେଉଁ ସେପ୍ଟେମ୍ବର 22 ତାରିଖ ଦିନ ଆମର ଲୁଣିଆ ଶହୀଦନଗର ଠାରେ ଯେଉଁ 9 ଜଣ ଆମର ଇଂରେଜମାନଙ୍କ ଗୁଳିରେ ଶହୀଦ ହୋଇଥିଲେ ମୁଁ ସେମାନଙ୍କ ଭକ୍ତିପ୍ରିୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ଲୁଣିଆ ଶହୀଦନଗର ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ତ୍ୟାଗ ବା ବଳିଦାନର ମାଟି। ତେଣୁ ଏ ମାଟିକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଯେଉଁମାନେ 9 ଜଣ ଶହୀଦ ହୋଇଥିଲେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଏ ମାଟି ପାଇଁ ଆମର ଯେଉଁ ବିଗତ 5 ବର୍ଷ ମଧ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅନୁଦାନ ଦେଇଛନ୍ତି, ଏ ମାଟିର ଏ ଶହୀଦ ମାଟିର ଭିତ୍ତିଭୂମିରେ ବିକାଶ ହୋଇଛି, ଏହା ମଧ୍ୟ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ତେଣୁ ଆଗାମୀ ଦିନରେ ଏହାର ଆହୁରି ମଧ୍ୟ ଉନ୍ନତିକରଣ କରାଯିବ। ମୁଁ ସାଂସଦ ଭାବରେ ବହୁତ ସହଯୋଗ କରୁଛି। ଆଗାମୀ 5 ବର୍ଷ ମଧ୍ୟରେ ଯେ ମୁକ୍ତିକାନ୍ତ ମଣ୍ଡଳ ଥିଲେ ସେ ମଧ୍ୟ ଅନେକ କାମ ହାତକୁ ନେଇଥିଲେ, ଏ ଶହୀଦ ସ୍ତମ୍ଭ ମଧ୍ୟ ସେ ସ୍ଥାପନ କରିଥିଲେ। ତେଣୁ ଏ ଯେଉଁ ଲୁଣିଆ ଶହୀଦନଗର ମାଟିର ସମସ୍ତ ବାସିନ୍ଦାଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଆଉ ଧନ୍ୟବାଦ ଜ୍ଞାପନ କରୁଛି। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।